ଗଞ୍ଜାମ ଜିଲ୍ଲା ଆସିକା ଡାକମଣ୍ଡଳର ଏକ ନିଆରା ପ୍ରୟାସ। ଦେଶ ତଥା ରାଜ୍ୟରେ ଦେଖାଦେଇଥିବା ମହାମାରୀ କରୋନା ଭୂତାଣୁର ପ୍ରକୋପରେ ଦେଶବାସୀଙ୍କୁ ନିସ୍ତାର ମିଳୁନି। ଜନହିତକର ପାଇଁ ସରକାର ଦେଶରେ ଲକଡାଉନ ଘୋଷଣା କରିବା ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାକୁ ଦୃଷ୍ଟିରେ ରଖି ସାମାଜିକ ସୁରକ୍ଷାରେ ଆସିକା ଡାକମଣ୍ଡଳ ପକ୍ଷରୁ ଆସିକା ଏନ୍ଏସି ସମେତ କାଳଷଣ୍ଡପୁର ଗ୍ରାମରେ ଶୁଖିଲା ଖାଦ୍ୟ ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ଡାକମଣ୍ଡଳ ଅଧୀକ୍ଷକ ସୁରେନ୍ଦ୍ରନାଥ ପଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏହି ଅବସରରେ କାଳଷଣ୍ଡପୁର ଗ୍ରାମରେ ପ୍ରତି ପରିବାରକୁ ଚୁଡ଼ା, ଗୁଡ଼, ବିସ୍କୁଟ, ସାବୁନ ଆଦି ଦିଆଯାଇଥିଲା। ଆସିକା ଡାକମଣ୍ଡଳ ଅଧୀକ୍ଷକ ସୁରେନ୍ଦ୍ରନାଥ ପଣ୍ଡା, ଭଗବତୀ ପ୍ରସାଦ ସାହୁ, ବ୍ୟବସାୟିକ କାର୍ଯ୍ୟନିର୍ବାହୀ ପ୍ରତାପ ଚନ୍ଦ୍ର ସ୍ୱାଇଁ, ସଞ୍ଚୟ ବ୍ୟାଙ୍କ ସହାୟକ ସୀମାଞ୍ଚଳ ମହାରଣା, ପୋଷ୍ଟମ୍ୟାନ କୃଷ୍ଣନନ୍ଦ ଭଞ୍ଜ, ଜନକ ପଣ୍ଡାଙ୍କ ସମେତ ସ୍ଥାନୀୟ ସରପଞ୍ଚ ଓ ଯୁବଗୋଷ୍ଠୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।